ମୁଁ ଯାହାକୁ କୃପା କରେ ତାଙ୍କର ଧନ ଛଡ଼ାଇ ନିଏ, କାରଣ ମନୁଷ୍ୟ ଧନ ମଦରେ ମତ ହୋଇଗଲେ ମୋତେ ଏବଂ ଅନ୍ୟ ଲୋକମାନଙ୍କୁ ହେୟଜ୍ଞାନ କରିବାକୁ ଲାଗେ। ଜୀବନ ନିଜର କର୍ମ ହେତୁ ବାଧ୍ୟ ହୋଇ ଅନେକ ଚୋରିରେ ଘୁରି ବୁଲେ। କେବେ କେବେ ମୋର ବିଶେଷ କୃପା ହୋଇଗଲେ ସେ ମନୁଷ୍ୟ ଶରୀର ପାଇଯାଇଥାଏ। ମନୁଷ୍ୟ ଜନ୍ମ ପାଇ ଯଦି ସେ କୁଳିନଥା, କର୍ମ, ବୟସ, ରୂପ, ବିଦ୍ୟା, ଐଶ୍ୱର୍ଯ୍ୟ, ଧନ ଇତ୍ୟାଦି କାରଣରୁ ଗର୍ବୀ ହୋଇଯାଇନଥାଏ, ତେବେ ବୁଝିବାକୁ ହେବ ତା ପ୍ରତି ମୋର ବିଶେଷ କୃପା ରହିଛି। କୁଳିନତା ଆଦି ଗୁଣ ମନୁଷ୍ୟ ଭିତରେ ଅହଙ୍କାର, ତମ୍ଭ ଇତ୍ୟାଦି ଉତ୍ପନ୍ନ କରି ତାକୁ ଆତ୍ମଧାରର ସମସ୍ତ ଉପାୟରୁ ବଞ୍ଚିତ କରିଦିଏ। କିନ୍ତୁ ଯେଉଁମାନେ ମୋର ଶରଣାଗତ ସେମାନେ ଏସବୁ ଗୁଣ ଦ୍ୱାରା ମୋହଗ୍ରସ୍ତ ହୁଅନ୍ତି ନାହିଁ।